ହେଇଛି କ'ଣ ହେଇଛି? ଆଛ ଆଛ ଏଇଠି ଆଛ ପଛ କ'ଣ ହେଇଛି? ମୁଁ ଗୋଲୁ ଲୋ ଆଛ ପଛ କୋଉଠି ମାରିଲି ଦେଖ, କୋଉ ଗୋଡ଼ରେ ମାଡ଼ ହେଇଗଲା? କୋଉ ଗୋଡ଼ରେ? ଏଇ ଗୋଡ଼ରେ ମାଡ଼ ହେଇଯାଇଛି, ଖାଲି ସେଇ ଗୋଡ଼। ଆଉ କୋଉ ଗୋଡ଼ରେ ମାଡ଼ ହେଇନି, ଏଇ ଗୋଡ଼ରେ ହିଁ ମାଡ଼ ହେଇଛି। ଓହୋ ଓହୋ, ଦୁଷ୍ଟ ହଉଛୁ। ଆଉ କୋଉ ଗୋଡ଼ରେ ମାଡ଼ ହେଲା? ଏଇ ଗୋଡ଼ରେ ବି ମାଡ଼ ହେଇଯାଇଛି। ଓହୋ, ଆଚ୍ଛା କୋଲୁକୁ ଅଛି ଯାଉ ଟିକେ।